ଆଜ୍ଞା, ସରକାର କହିଲେ ଯିଏ ବେଶୀ ଉଷ ପିଇବ ବୋଲେ ମାଲ ତାକୁ ସେ ଦୋକାନୀକି ଆୱାର୍ଡ଼ ମିଳିବ, ବାକି ରାସ୍ତାରେ ଯେଉଁ ଲୋକ ଚାଲିକି ଯାଉଥିବ ଯଦି ମଦ ପିଇଥିବ ସେ ଫାଇନ୍ ଦେବ। ଏ କନସେପ୍ଟ ମୁଁ ବୁଝିପାରିଲିନି, ଆଉ ଏଇଟା ବୋଧେ ମୁଁ ନିଜେ ନିଜେ ଭାବିକି ଖୁସି ହେଇଯାଉଛି। ମାତ୍ର ଯେଉଁ ରାଜ୍ୟରେ ସରକାର ମଦ ପିଇବା ପାଇଁ ଏତେ ଫେସିଲିଟିସ୍ କରିଛନ୍ତି ମାନେ, ତାହିଁରେ ପାଣିର ଫେସିଲିଟିସ୍ ତ ବହୁତ କରିଥିବେ। ହଁ କରୁନାହାନ୍ତି ନା କ'ଣ, ଗୋଟେ ବସୁଧା ଯୋଜନା କରିଛନ୍ତି ପରା, ଆଉ ବସୁଧା ଯୋଜନାରେ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତମେ ଜାଣିଲେ ତାଟକା ହେଇପଡ଼ିବ। ଦେଖୁନ କେଡ଼େ ସୁନ୍ଦର କଳ ଭାଙ୍ଗି ହେଇଛି କି, ଏ ଭୁଲ ଜାଗାରେ ହେଇଟି ଦେଖୁନାହାନ୍ତି, ଆଉ ଗୋଟେ କଳ ଭୁଲ ଜାଗାକୁ ନେଇଯାଉଛି ଚାନ୍ଦିନୀ, ଭୁଲ ଜାଗାକୁ ନେଇଯାଉଛି ଆଉ ଚାନ୍ଦିନୀ ମିଶି ଗୋଟେ ଆରୁ ଟାଙ୍କି ଦେଖୁଛି ଟାଙ୍କି ଦେଖୁନ ଦଳମାନେ ରାସ୍ତା ଭୁଲି ଯାଇଛନ୍ତି, ତାଙ୍କ ଠିକଣା ହଜିଯାଇଛି, ତ ତଳକୁ ମାଡ଼ିବା କଥା ଉପରକୁ ମାଡ଼ି ଯାଇଛନ୍ତି। ଆଉ ରେଫରେ ନାହିଁ, ପୁରା ତୁମ ଷ୍ଟାଣ୍ଡାର୍ଡ ଜାଗା ଦେଖେଇବି, ବଡ଼ ପାଣି ଟାଙ୍କି ଦେଖେଇବି, ଚାଲୁନାହାନ୍ତି। କେଡ଼େ ବଡ଼ ପାଣି ଟାଙ୍କି, ମାତ୍ର ହଜାରେ କଣା। ହେଲେ ଏତେ ନିମ୍ନମାନର କାମ ହେଇଛି, ମାତ୍ର ସେଇଥିରୁ ପାଣି ଗଡ଼ୁଛି। ଆଉ ଗାଁଟା ସାରା ଲୋକ ଦେଖନ୍ତୁ କେମିତି ଧାଡ଼ି ବାନ୍ଧି ବାନ୍ଧି ହାତରେ ବାଲ୍ଟି ଧରିକି ଗୋଟିଏ ଟ୍ୟୁବୱେଲ୍କୁ ପାଣି ପାଇଁ ଯାଉଛନ୍ତି, ମାତ୍ର ସେ ଟ୍ୟୁବୱେଲ୍ରୁ ପାଣି ବୁନ୍ଦା ହେଲେ ଅଳ୍ପ ଅଳ୍ପ ବାହାରୁଛି। ଆଉ କେତେ ଅସୁବିଧା ଦେ ଭୋଗୁଛନ୍ତି ଟିକେ ଦେଖନ୍ତୁ। ଆଜ୍ଞା ବୁଝିପାରୁନି, ଏଇଠି ଏତେ ବଡ଼ ପାଣି ଟାଙ୍କିଟେ ହେଇଛି, ଗୋଟେ ବର୍ଷ ମାତ୍ର ହେଇଛି, ଆଉ ଲୋକମାନେ ଯେତେବେଳେ ତାଙ୍କ ଗାଁରେ କାମଟା ହେଉଥିଲା, ଆମ ଗାଁରେ ଦିନେ ଗୋଟେ ରାସ୍ତାଟେ ହେଉଥିଲା, ମାତ୍ର ସେଇଠି ଖରାପ କାମ ହୋଇଥିଲା ବୋଲି ସେମାନେ କାମ ବନ୍ଦ ବନ୍ଦ କରିଦେଲେ, ତାପରେ ସେ ଠିକ୍ କାମ କଲେ ମାତ୍ର ରାସ୍ତା କାମ ହେଲା। ଯେତେବେଳେ ଏଇ ଗାଁରେ ଏ ପାଣି ଟାଙ୍କିର କାମ ହେଉଥିବ, ଦେଖୁଥିବେ ନିମ୍ନମାନର କାମ ବୋଲେ ସେମାନେ କ'ଣ ସରକାରକୁ ଜଣାଇନଥିବେ? ହଁ ଯଦି ବା ସେତେବେଳେ ନ ଜଣାଇଥିବେ, ଏବେ ଏମିତି ପାଣି ଝରୁଛି ତା ଦେହରୁ, ଗାଁ ଲୋକମାନେ ଏତିକି ଅବସ୍ଥା ହେଉଛନ୍ତି, ସେମାନେ କ'ଣ ସରକାରଙ୍କୁ ଜଣାଉନଥିବେ? ଜଣାଉଥିବେ କି ନାହିଁ ଗାଁ ଗଲେ ଜଣାପଡ଼ିବ। ହେଡ଼ିବ ଭାଇନେ କ'ଣ କହିଲେଣି, ଏ ଯେଉଁ କାମ ହେଇଛି ଆମ ଗାଁରେ, ଯେଉଁ କଣ୍ଟ୍ରାକ୍ଟର ଯିଏ କରିଛନ୍ତି ତାଙ୍କୁ ଆମେ ଏ ବିଷୟରେ ବହୁତ ବାର କହିଛୁ, କାମ ନିମ୍ନମାନର କାମ ହେଇଛି, ଲାଇନ୍ର ସୁବିଧା ନାହିଁ, ଲାଇନ୍ ଯେଉଁ ପ୍ରକାର ସିଚୁଏସନ୍ ବର୍ତ୍ତମାନ ପାଇଁ, ଗାଁରୁ ଛୋଟ ପିଲା ଆସିଲେ ସେଠି ମରିବେ, ଆଉ ଯେଉଁ ପ୍ରକାର କାମ ହେଇଛି, ଟାଙ୍କି ବର୍ଷକ ଭିତରେ କାମ କରିଛନ୍ତି, କେତେ ଭାଗରେ କରିଛନ୍ତି, କ'ଣ କରିଛନ୍ତି, ଟାଙ୍କି ତଳପଟୁ ସବୁ ଫାଟିକିରି ପାଣି ଗଳିଲାଣି। ଆଜ୍ଞା ଏ ଜାଗାର ନାଁ ହେଉଛି ନିଆଳି କୃଷ୍ଣପ୍ରସାଦ, ମାତ୍ର ଏ ପାଖାପାଖି ଆହୁରି ଗୋଟେ ଗାଁଟେ ଅଛି ଜେନାସାହି, ମାତ୍ର ସବୁ ଯାକର ଲୋକ ଏଇ ଗୋଟେ ପାଣି ଟାଙ୍କି ଉପରେ ନିର୍ଭର କରନ୍ତି। ଆଉ ପାଣି ଟାଙ୍କିର ଅବସ୍ଥାଟା ତ ଆପଣ ଦେଖିଲେ, ପୁଣି କରେଣ୍ଟର ବ୍ୟବସ୍ଥା ଏମିତିଆ ହେଇଛି ଯେ ସେ ଭାଇନା କହୁଛନ୍ତି ପିଲା ପିଲି ସେପଟେ ଯିବେ ହେଲେ ମରିକି ଡାଙ୍ଗ ହେଇଯିବେ। ଭାଇରେ କି ଅବସ୍ଥା, ସିଏ ଯେତେବେଳେ କଣ୍ଟ୍ରାକ୍ଟରକୁ ଫୋନ୍ କରୁଛନ୍ତି, କଣ୍ଟ୍ରାକ୍ଟର କ'ଣ କହୁଛନ୍ତି ଶୁଣନ୍ତୁ ଭାଇନା କହୁଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁକା କଣ୍ଟ୍ରାକ୍ଟରଙ୍କୁ ଏ ବିଷୟରେ 6-7 ଥର ଫୋନ୍ କରିସାରିଛୁ, ସିଏ କହୁଛନ୍ତି ଆମର ମାନେ ସରକାରଙ୍କର ଇନଷ୍ଟ୍ରୁମେଣ୍ଟ ନାହିଁ। କଣ୍ଟ୍ରାକ୍ଟରଙ୍କୁ ଥରେ ପଚାରିବାରୁ କଣ୍ଟ୍ରାକ୍ଟର କହନ୍ତି ଯେଉଁ ଯାଇକି ଫୋନ୍ କରୁଛ କର, କିଛି ମୋର ଅସୁବିଧା ନାହିଁ, ସେ ଭିଜୁଆଲ ବି ମୁଁ ରେକର୍ଡିଂ କରି ରଖିଛି। ଆଉ ସିଏ ଦେଇଥିବେ ପିସି କାରବାର, ଆଉ ତମେ ଫୋନ୍ କଲେ କିଏ କାହିଁକି ଆପଣଙ୍କ କଥା ଶୁଣିବ, କିଏ ଆକା ଶୁଣିବାର ନାହିଁ, ଭଲ ପାଲା ଚଲେଇଛନ୍ତି। ହଁ ଆହୁରି ଜଣେ ମାଉସୀ କ'ଣ କହିଲେଣି ଶୁଣନ୍ତୁ। ବାପା ଆମର ଏଇଠି ପାଖରେ ଥାଇକିରି ପାଣି ଥାଇକିରି ବି ଆମେ 2-3 ଖୋଜ ହାତରେ ବାଟ, ଆମର ପାଣି ନାହିଁ।
ଆମ ଅସୁବିଧା ହେଉଛି ପାଣି ସକାଶେ। ଦୁଇ ବର୍ଷ ହେଲାଣି ପାଇପ୍ ବସିଲାଣି କିନ୍ତୁ ଆମର ପାଣି ପାଖକୁ ଆସିପାରୁନି। ଆମେ ଏମିତି ସବୁବେଳେ ଅସୁବିଧା କଳମଳେ ଆମର ଲାଇନ୍ ଲାଗିଛି ପାଣି ପାଇଁ। ଆଉ ପାଖରେ ଆମେ କେଉଁ ସରପଞ୍ଚ ନା କେଉଁ MLA ନା କିଏ ସେ ଅଛନ୍ତି, କିନ୍ତୁ ଭୋଟ୍ ବେଳକୁ ସମସ୍ତେ ଆସିବେ ଆମକୁ ଦିଅ, କିନ୍ତୁ ଭୋଟ୍ ସରିଗଲେ ଜେଜା ବାଟରେ ଯିଏ ଯିବେ ତାଙ୍କ ଗାଁ ସୁବିଧା କରିବେ, ଆମର କିଛି ନାହିଁ। ଦେଖୁଛ ତ ଚନ୍ଦନ ପୋଛୁଛ କାଠ, ଏଠି ଯେତେ ଯେତେ କାହାକୁ ହେଲେ ଗୁହାରି ଜଣେଇଗଲେ କିଏ ଶୁଣିବାର ନାହିଁ। ଫାଷ୍ଟ ଯେତେବେଳେ ତମ ଗାଁରେ ଏତା କାମ ହେଉଛି, ତମେ ଏକା ଏଥରକ ଜାଗ୍ରତରେ କାମ କରିବ। ଭୁଲ ଭାଲ ମିଶାମିଶି କି ବେକାର କାମ କଲେ ଡାଇରେକ୍ଟ କାମ ବନ୍ଦ କରିଦବ ବୋଲେ କାମ କରେଇଦବନି। ଦେଖ ଏବେ କାମ କରିବାକୁ ଦେଲ ବୋଲେ ହେଲେ ଏତିକି ଦିନ ହେଇଛି ପାଣି ଟାଙ୍କିର କାମ ହବା, ପାଣି ଟାଙ୍କିର ଅବସ୍ଥାଟା ଏଇଆ, ସେମାନେ କେମିତିଆ କାମ କଲେ କିଏ ଜାଣି। ପାନୀୟ ଜଳ କହିଲେ ତ ଆମ ଗାଁରେ ଏମିତି ବୋରିଂ ଫୋରିଂ ଯାହା ଅଛି, ଶୀତ ଦିନେ ତାଙ୍କର ସବୁ ଲେୟାର କଟିଗଲେ ଭାରି ଅସୁବିଧା ହୁଏ। ତାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଛି ବୋରିଂ ହେଇକିରି ଟାଙ୍କି ବସିଛି, ଟାଙ୍କିରେ ବି ପାଣି ଛଡ଼ା ହେଲା। ପାଣି ଛଡ଼ା ହେଲା ପରେ ପାଣି ଯେଉଁ ଟାଙ୍କିଟା ପୁରା ଲିକେଜ୍ ହେଇକି ବାହାରୁଛି ପାଣି, ସେ ଠିକାଦାରକୁ କହିଲାରୁ ସେମାନେ ହଁ ହବ ଚାଲିଛି ହବନି ଦେଖିବା କ'ଣ କରିବା ଏମିତି କରି କହୁଛନ୍ତି। ତାପରେ ଆମର ଏ ଟାଙ୍କି ପାଖରୁ ଆମ ଗାଁରେ ଯେଉଁ ଜେନାସାହି ଗୋଟେ ଅଛି, ଜେନାସାହି ଭିତରକୁ ତା ଧାଡ଼ିରେ ଯାଏ, ସାହି ଧାଡ଼ିରେ ଯାଇଛି ପାଇପ୍ କିନ୍ତୁ ସାହି ଭିତରକୁ ପଶିନି। ହଁ ଏଥିରେ ସବୁ ବଡ଼ ବଡ଼ିଆଙ୍କର ହାତ ରହିବ, ନହେଲେ କେମିତି ହବ। ଯାହା ହେଲେ ଏଇଟା ଗଭର୍ଣ୍ଣମେଣ୍ଟ କାମ ନା, ଇଏ କ'ଣ ପ୍ରାଇଭେଟ୍ କାମ ହେଇଛି ଯେ ପ୍ରାଇଭେଟରେ ମୁଁ ମୋ ଘର କାମ କଲି ଯେମିତିକି ସେମାନେ ସେମିତି କାମ କରିଦେବି କି। ହଁ ଫାଇନାଲ କାଲି ପକେଇ ଦେନା ସିଏ, ଆଉ କୋଉ କୋଉ ପାଟିରୁ ବାହାରୁ ବାହାରୁ ପାଣିରେ ପାଇପ୍ ପଡ଼ିଯିବ, ସରି ପାଣି ପାଇପ୍ ପଡ଼ିଯିବ। ତୁଚ୍ଛ ମିଛ କଥା ତାଙ୍କ କଥା ଶୁଣିବନି। ଆରେ ଭାଇ ଦେଖ, ତମେ ହିଁ କଳ ପାଖରେ ଲାଇନ୍ ଲଗେଇ ଲଗେଇ ତମ ମାଇ ପିଲାମାନେ ପାଣି ଆଣୁଛନ୍ତି, ତମର ପିଲାମାନେ ସେଇଠି ଯାଇକି ଡାଙ୍ଗ ହେଇଯିବେ, ତମେ ହିଁ ତମ ଗାଁରେ ପାଣି ମିଳୁନି। ବାକି ତମ ଉପରେ ଏବେ ନିର୍ଭର କରୁଛି, ଆଗକୁ ତମେ ଏଇ ଯେଉଁ MLA MP ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଯିଏ ବି ଆକା ହୁଅନ୍ତୁ, ଯେମିତି ତମ କଥା ଶୁଣୁନାହାନ୍ତି ଆଗକୁ ବି ସେମିତି ତମେ ତାଙ୍କ କଥା ଶୁଣିବନି ହେଲା। ହେଲେ ଖାଲି ଅପେକ୍ଷାରେ ରହିଲୁ ତମ ଗାଁରେ କେବେ ଏଇ ପାଣି ଟାଙ୍କିର ମରାମତି ହେଉଛି, କେତେବେଳେ ତମ କଥା ସେ ଠିକାଦାର ଶୁଣୁଛନ୍ତି, କେତେବେଳେ ସେ ନାଇନି ପାଇପ୍ ଠିକ୍ ହେଉଛି।